ଆପଣ ଭୁଲ। ୟୁ ଆର୍ ରଙ୍ଗ। ଆମ ସହିତ ଆସ। କମ୍ ୱିଥ୍ ଅସ୍। ମୁଁ ତୁମ ପାଇଁ ଗର୍ବିତ। ଆଇ ଆମ୍ ପ୍ରାଉଡ୍ ଅଫ୍ ୟୁ। ମୋତେ ସ୍ପର୍ଶ କର ନାହିଁ। ଡୋଣ୍ଟ ଟଚ୍ ମି। ତୁମେ ବହୁତ ଦୟାଳୁ। ସୋ କାଇଣ୍ଡ ଅଫ୍ ୟୁ। ବାହାରକୁ ଯାଅ ନାହିଁ। ଡୋଣ୍ଟ ଗୋ ଆଉଟସାଇଡ୍। କହିବା ଦରକାର ନାହିଁ। ନୋ ନିଡ୍ ଟୁ ସେ। ଥଟ୍ଟା କରିବା ବନ୍ଦ କର। ଷ୍ଟପ୍ କିଡିଙ୍ଗ। ତୁମେ ସେଠାରେ ରୁହ। ୟୁ ଷ୍ଟେ ଦେୟାର। ଦୟାକରି ଚାଲିଯାଅ। ପ୍ଲିଜ୍ ଲିଭ୍। ମୋ ସହିତ ରୁହ। ଷ୍ଟେ ୱିଥ୍ ମି। ପରେ ଦେଖା ହେବ। ସି ୟୁ ଲେଟର। ଶୀଘ୍ର ଫେରି ଆସ। କମ୍ ବ୍ୟାକ୍ ସୁନ୍। ମୋତେ କ୍ଷମା କରିଦିଅ। ଫର୍ଗିଭ୍ ମି। ପୁଣି ଥରେ କୁହ। ସେ ୱାନ୍ସ ଏଗେନ୍। ଏଠାରୁ ଚାଲିଯାଅ। ଗୋ ଆୱେ ଫ୍ରମ୍ ହିୟର୍। ମୋ ସହିତ କଥା ହୁଅ। ଟକ୍ ଟୁ ମି। ଏହା ତୁମ ପାଇଁ। ଦିସ୍ ଇଜ୍ ଫର୍ ୟୁ। ମନ ଦୁଃଖ କରନି। ଡୋଣ୍ଟ ବି ଅପସେଟ୍। ସେଠାରେ କିଏ ଅଛନ୍ତି? ହୁ ଇଜ୍ ଦେୟାର? ତୁମେ ପ୍ରସ୍ତୁତ ଅଛ କି? ଆର୍ ୟୁ ରେଡି? ଆଗକୁ ଯାଅ ନାହିଁ। ଡୋଣ୍ଟ ଗୋ ଆହେଡ୍। କିଛି କଥା ନାହିଁ। ନେଭର ମାଇଣ୍ଡ। ନମ୍ର ଭାବରେ କୁହ। ସ୍ପିକ୍ ପୋଲାଇଟଲି। ମୁଁ ଯିବାକୁ ଚାହୁଁଛି। ଆଇ ୱାଣ୍ଟ ଟୁ ଗୋ। ମୋତେ ଏକୁଟିଆ ଛାଡ଼ିଦିଅ। ଲିଭ୍ ମି ଏଲୋନ୍। ଧୀରେ କୁହ। ସ୍ପିକ୍ ସ୍ଲୋଲି। ମୁଁ ଆଉ ଚାଲିପାରିବି ନାହିଁ। ଆଇ କାଣ୍ଟ ୱାକ୍ ଏନି ମୋର୍।